ଯଦି ସେ ସେଇଟା କରିବାକୁ ଚାହୁଁଛି ବହୁତ ଭଲ କଥା, ମୋ ସେଥିରେ କିଛି ଆପତ୍ତି ନାହିଁ। ମୁଁ କିନ୍ତୁ ଗୋଟେ କଥା ବୁଝିପାରୁନି, ମା ଏତେ ବଡ଼ କଥାଟା ମୋତେ ଖାଲି ଫୋନରେ କହିଦେଲା କ'ଣ ପାଇଁ? ଯଦି ହୋଟେଲ ଖୋଲିବା କଥା, ସେଥିପାଇଁ କେମିତି କ'ଣ କରିବାକୁ ହେବ ମୋ ସହିତ ଦେଖା କରି ଆଲୋଚନା କରିବା ତ ଦରକାର। କେବଳ ମୋ ସାଙ୍ଗରେ କାହିଁକି, ଆମ ସମସ୍ତଙ୍କ ସାଙ୍ଗରେ ସେ ବିଷୟରେ ସେ ଡିଟେଲ କଥା ହେବା ଉଚିତ ଥିଲା। ମା ତ କିନ୍ତୁ ସେଇଟା କଲାନି, ପ୍ରକୃତ କଥାଟା କ'ଣ ମୋତେ ଟିକେ କହିବ? ସବୁ ଠିକ ଅଛି ତ? ଦିଦି ପୂର୍ବୀ, ତମେମାନେ ଜାଣିଛ ଚାହିଁଲେ ବି ମୋତେ କିଛି ଲୁଚେଇ ପାରିବ। ସତରା ମୁଁ ଯେମିତି ହେଲେ ଜାଣିଲି, ସେଥିପାଇଁ କୁହ କ'ଣ ହେଇଛି? ତାପରେ ଦେଖ ଦେଖ ତୁମମାନଙ୍କୁ ମରଣ ହାତ ଦେଇ ଯଦି ତୁମେମାନେ ଭାବୁଛ ମୋତେ ନ କହିଲେ ମାଆର ଭଲ ହେବ, ତାହେଲେ ମୁଁ ରାଣ କହିବା କଥା ଭୁଲିଯାଏ। ମୁଁ ବୁଝିବାରେ ତଥା।
ତତେ ଆମେ କଥାଟା କହିଦେବା ଅଛି, ସେଥିରେ ମାର ହିଁ ଭଲ। ସେ ଦେବରାଜ ମାନସିଂହଙ୍କ ଉପରେ ମୁଁ କିନ୍ତୁ ନଜର ରଖେ। ମାଆକୁ ହୋଟେଲ ଖୋଲିବାକୁ କହିବା ପଛରେ ତାଙ୍କ ପ୍ଲାନ୍ଟା କ'ଣ, ଆଉ ସେ ଏକ୍ଜାକ୍ଟଲି କ'ଣ କରିବାକୁ ଚାହୁଁଛନ୍ତି, ସେଇଟା ମୁଁ ଜାଣିବା ପାଇଁ ଚେଷ୍ଟା କରିବି। ଟ୍ରାକ୍ କରିଦେ ଟିକେ ବଡ଼ ବଡ଼, କାହାର ଗୋଟେ କରୁ, ତାର ଗୋଟେ କରୁ, ଏମିତି କରିବେ ଟ୍ରାକ୍ କରିଦେ।